ତିନି ଜଣ ଯାକ ଉଠ। ନାଇଁ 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 ଆଉ ମୁଁ କିନ୍ତୁ ଛାଡ଼ିବିନି, ମୁଁ ଗାଇବି। ଗାଇବ? ତାଙ୍କ ଉପରେ ଭରସା ରଖିଥିଲି, ଆଚ୍ଛା, ସେ ମତେ ଫସେଇ ଦେଲେ। ଗାଅ ଗାଅ ଗାଅ। ସମୁଦ୍ର କୂଳ ମାଡ଼ି ଆସିଲାଣି, ହଁ। ପୁରୀବାସୀ ଡରି ଗଲେଣି। ହଁ। ମୁଁ ବର୍ତ୍ତମାନ ବରେ ଗାଇବି। ହଁ ଗାଅ। ବରଷ କଥରେ ଯାଏ ମୁଁ ଶ୍ରୀକ୍ଷେତ୍ର। ଲଗା 1 2 3। ବରଷ କଥରେ ଯାଏ ମୁଁ ଶ୍ରୀକ୍ଷେତ୍ର, ଏଇ ବର୍ଷ ଯାଇଥିଲି। ଯାଉ ଯାଉ ମୁହିଁ ବାଟରେ ଫସିଲି, ଦର୍ଶନ ମୁଁ ନ ପାଇଲି। ଜୟ ଜଗନ୍ନାଥ କଣ ଜୟ ହେଲା? ହଉ, ହେଲା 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 ଜୟ ହେଲା, ହେଲା। ଜଗନ୍ନାଥ ହଉ, ଜୟ ହେଲା, ଜଗ ଘରେ ଘରେ ଗା। କଣ କଣ କଣ? এটা কাহা গীত? ଶ୍ରୀଚରଣ ଶ୍ରୀଚରଣ ଏଇଟା କୋଉ ଗୀତ? ଏଇଟା କୋଉ ଗୀତ? କଣ କଣ ମୁଁ ଗୀତ ଗାଇଲି? କୋଉ ଗୀତ? ନା ଗୀତ ଗାଇଲ, ଏମିତି ତ ମନକୁ ଫାନ୍ଦି ଦେଲେ ବହୁତ ଗୀତ ବୋଲି ଦବ ଯେ, କିନ୍ତୁ ଏଇଟା ଆଗରୁ ଏ ଗୀତ ଜମା ମୁଁ କେବେ ଶୁଣି ନଥିଲି। ଶ୍ରୀଚରଣ ଶ୍ରୀଚରଣ ଇରେ କଣ କହୁନା? ଆଉ କିଛି କହିବାର ନାହିଁ, ସେ ସବୁ ଜାଣି ସାରିଲେଣି। କଣ ଘଟଣା ଘଟିବ ସମସ୍ତେ ଜାଣି ସାରିଲେଣି। ଉଠ।